ହାଇ ବନ୍ଧୁମାନେ, ଆପଣମାନେ ତ ଦେଖି ସାରିଥିବେ। ଯଦି ଦେଖି ନାହାନ୍ତି ତ ମୁଁ କହିବି ଆପଣମାନଙ୍କୁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯୋଉ ମୁଭି ଆସିଛି, ଯାଇ ଦେଖନ୍ତୁ। କାହିଁକି ନା ଫାଷ୍ଟ ତ ସେ ଆମର ମାନେ ଓଡ଼ିଶାର ମଉଡମଣି ମହାପ୍ରଭୁ, ଯିଏକି ପୁରା ବିଶ୍ୱର ମହାପ୍ରଭୁ, ତାଙ୍କୁ ନେଇ ବହିଟି ଆସିଛି। ତ ଆମେ ମାନେ ଦେଖିବା ନିହାତି ଆବଶ୍ୟକ। କାହିଁକି ନା ଶ୍ରୀ ଜଗନ୍ନାଥ ନବକଳେବର କେମିତି ହେଇଥିଲା, କଣ ପାଇଁ ହେଇଥିଲା, ସେ ସବୁ ଏଥିରେ ଦେଖାଇଛି ଏବଂ ଓଡ଼ିଶାର ସଂସ୍କୃତି ଦେଖାଇଛି। ମାନେ କହିଲେ ଫୁଲ ମାନେ ସବୁ ଛୋଟ ପିଲାଠୁ ବୟସ୍କ ଯାଏ ସମସ୍ତେ ମୁଭି ଦେଖିପାରିବେ। ଏଇ କନସେପ୍ଟରେ ବନାଯାଇଛି। କୌଣସି ଏଥିରେ ଖରାପ ଜିନିଷ ନାହିଁ। ଆମେ ଦେଖିବା ଆଉ ମୁଭି ଦେଖିଲା ପରେ ନିଜକୁ ଗର୍ବ ଅନୁଭବ କରିବା। ଏବଂ ଶ୍ରୀ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ନେଇ ମୁଭିଟି ଆସିଛି, ତ ନିହାତି ଦେଖିବାଟା ଆମର ଆବଶ୍ୟକ। କାହିଁକି ନା ଆମେ ଅନେକ ଗୁଡ଼ିକ ମୁଭିକୁ ବହୁତ ଭଲ ପାଇବା ଦଉଛୁ। ଆପଣମାନେ ଦେଖି ସାରିଥିବେ, ସବୁ ମ୍ୟାକ୍ସିମମ୍ ହିନ୍ଦୀ ହଉ କି ଓଡ଼ିଆ ହଉ, ଅଲଗା ମୁଭିକି ବହୁତ ମାନେ ଆମେ ପ୍ରଶଂସା କରୁଛୁ କି ବହୁତ ଭଲ ପାଇବା ଦଉଛୁ। ତ ଯେତେବେଳେ ଆମ ମହାପ୍ରଭୁଙ୍କୁ ନେଇ ବହିଟି ଆସିଛି, ତ କାହିଁକି ଆମେ ତାକୁ ଦେଖିବାନି? ଫାଷ୍ଟ ତ ସେଥିରେ ଆମର କିଛି ଜାଣିବାର ଅଛି। ଯେଉଁ ପିଲାମାନେ ଜାଣି ନାହାନ୍ତି, ସେମାନେ କିଛି ଶିଖିବାର ଅଛି। ଏଥିରେ କିଛି ବି ଖରାପ ଜିନିଷ ନାହିଁ। ତ ଯେଉଁ ଡାଇରେକ୍ଟର ବନେଇଛନ୍ତି, ତାଙ୍କୁ ତ ଧନ୍ୟବାଦ। ଏବଂ ଏଭଳିଆ କନସେପ୍ଟକୁ ନେଇ ବଡ଼ ପରଦାରେ ଦେଖେଇବା ଟା ବି ବହୁତ ବଡ଼ କଥା। ଏବଂ ମୁଁ କହିବି, ଆପଣମାନେ ମୁଭି ଦେଖିବେ, ଦେଖିବେ, ମୁଭି ଦେଖିବେ, ସାଙ୍ଗରେ ମଧ୍ୟ ଆପଣ କାନ୍ଦିକିନା ଆସିବେ। ଗୋଟିଏ ଦୃଶ୍ୟ କହୁଛି ମୁଁ, ତ ବହିଟି ପୁରା କହିବିନି। ଯେଉଁ ଦୃଶ୍ୟରେ ମହାପ୍ରଭୁଙ୍କୁ ପୋଡ଼ି ଦଉଛନ୍ତି, ତ ସେଇ ଟାଇମରେ ଆପଣ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଆସିଯିବ। କାହିଁକି ନା ଏଥିରେ ଆପଣ ଜାଣି ଦେଖି ମୁଭିଟି ଦେଖିବେ, ଯେମିତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି କି ମାନେ ମୁଁ ଶ୍ରୀତମ ଦାସ ଅଛନ୍ତି, ଯେଉଁ ଷ୍ଟାରକାଷ୍ଟ ମାନେ ଅଛନ୍ତି, ସେମାନଙ୍କ କଥା ବାଦ ଦିଅନ୍ତୁ। ସେମାନେ ତ ଆକ୍ଟିଂ କରୁଛନ୍ତି, ଆପଣ ଜାଣିପାରିବେ। କିନ୍ତୁ ଆପଣ ସେଥିରେ ମହାପ୍ରଭୁଙ୍କୁ ଦେଖିବେ, ଯେଉଁ ପୋଡ଼ିବା ସମୟରେ ଆପଣ ଦେଖିବେ, ଆପଣଙ୍କ ଆଖିରୁ ଲୁହ ଆସିବ, ଯେମିତି ମହାପ୍ରଭୁ ନିଜେ କାନ୍ଦୁଛନ୍ତି। ମାନେ ଏମିତି ବହିଟି ହେଇଛି। ଆପଣଙ୍କ ମାନେ ଏ ମୁଭିରେ ମାନେ କହିବା କିଛି ଭାଷା ନାହିଁ। ଯେଉଁ ମୋଗଲ ମାନେ ଯେଉଁ ଅତ୍ୟାଚାର କରୁଥିଲେ, କଳା ପାହାଡ଼ ଆପଣ ଜାଣିଥିବେ। ତ ତାଙ୍କୁ ନେଇକି ଏ ମୁଭିକି ମାନେ ବନେଇବା, ଏଇଭଳିଆ କନସେପ୍ଟରେ ବନେଇବା ଆଉ ସମସ୍ତଙ୍କ ସାମ୍ନାକୁ ଆଣିବା, ଏଇଟା ବହୁତ ବଡ଼ କଥା ଆଉ ବହୁତ ରିସ୍କ କଥା। ତାପରେ ବି ଆସିଛି ମୁଭିଟି ଆଉ ଦେଖିବା ଆମେ ନିଶ୍ଚୟ। ବହୁତ ଭଲ ପାଇବା ସେ ମୁଭିକି ଦବା। ଯେମିତି ବୋଉ ବୁଟୁ ଭୂତ କି ଅଲଗା ମୁଭି ହଉ, ଯେମିତି ଭଲ ପାଇବା ଦେଇଛେ, ୟାଠୁ ତାଠୁ ଅଧିକ ଭଲ ପାଇବା ଦବା। କାହିଁକି ନା ଆମ ଓଡ଼ିଶାର ମଉଡମଣି, ଓଡ଼ିଶାର ମହାପ୍ରଭୁ, ସାରା ବିଶ୍ୱର ମହାପ୍ରଭୁ, ଯିଏ ବ୍ରହ୍ମାଣ୍ଡକୁ ମଧ୍ୟ ବନେଇଛନ୍ତି, ତାଙ୍କୁ ନେଇ ମୁଭି ଆସିଛି। ଆଉ ନବକଳେବର କାହିଁକି ହେଇଥିଲା, କେମିତି ହେଇଥିଲା, ଡିଟେଲ ସେଥିରେ ଦିଆଯାଇଛି। ତ ମୁଭି ତ ଦେଖିବା ତ ନିହାତି ଆବଶ୍ୟକ। ଆଉ ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ କାମ ଆପଣ ଦେଖିବେ, ଆପଣ ପୁରା ମାନେ ତାଙ୍କ ଆକ୍ଟିଂ ଦେଖି ହଜିଯିବେ। ମୁଁ ତ କହିବି, ଆପଣ ପ୍ରଥମେ ମୁଭିଟି ଦେଖନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣେଇବେ ଏ ମୁଭିଟି କେମିତି ଆପଣଙ୍କୁ ଲାଗିଲା। ରହୁଛି, ଜୟ ଜଗନ୍ନାଥ।